ରାଜ୍ୟରେ ଉପରମୁହାଁ ହେଲା ପାରଦ। ସ୍ୱାଭାବିକ ଠାରୁ 2-4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଲା ତାପମାତ୍ରା। ଆଗକୁ ସ୍ଥିତି ହେବ ଆହୁରି ସଙ୍ଗୀନ। ଦକ୍ଷିଣ ସମେତ ଉପକୂଳ ଓଡ଼ିଶାରେ କଲବଲ କରିବ ଖରା। ଆଗାମୀ ସପ୍ତାହେ ମଧ୍ୟରେ ପାରା 40 ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଗତକାଲି ରାଜଧାନୀ ଭୁବନେଶ୍ୱରରେ 34 ଡିଗ୍ରୀ ଅତିକ୍ରମ କଲା ଦିନର ସର୍ବୋଚ୍ଚ ତାପମାତ୍ରା। କେବଳ ଭୁବନେଶ୍ୱରରେ ସ୍ୱାଭାବିକ ତାପମାତ୍ରା ତୁଳନାରେ 2.9 ଡିଗ୍ରୀ ଅଧିକ ରେକର୍ଡ ହୋଇଥିଲା। ଫେବୃଆରୀ ମାସ ପାଇଁ IMD ଜାରି କରିଥିବା ମ୍ୟାପ୍ ଅନୁସାରେ ପୂର୍ବ ଏବଂ ଉତ୍ତର ପୂର୍ବ ଭାରତର ଅଧିକାଂଶ ରାଜ୍ୟରେ ତାତି ସ୍ୱାଭାବିକଠାରୁ ଅଧିକ ରହିବ। ପଶ୍ଚିମା ଝଡ଼ର ପ୍ରଭାବ କମିବା ସହ ସୂର୍ଯ୍ୟଙ୍କ ତେଜ କିରଣ, ମେଘମୁକ୍ତ ଆକାଶ ଏବଂ ଦୀର୍ଘଦିନ ବର୍ଷା ନ ହେବାରୁ ଦେଶରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଶତ୍ରୁଘ୍ନ ବିଶ୍ୱାଳ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ପାଣିପାଗ ବିଭାଗ ପକ୍ଷରୁ କ'ଣ ଆକଳନ କରାଯାଉଛି, ଖରା କିଭଳି ରହିବ ଚଳିତ ବର୍ଷ, ଏବଂ ବିଶେଷ ଭାବରେ ଫେବୃଆରୀ ମାସରେ ଆମେ ଦେଖୁଛେ ବର୍ତ୍ତମାନ ଖରା ମଧ୍ୟ ଜୋରେ ଆରମ୍ଭ ହୋଇଗଲାଣି, ଆଗକୁ କେମିତି ସ୍ଥିତି ରହିବ? ଦେଖନ୍ତୁ, ବର୍ତ୍ତମାନ ଖରା ଆରମ୍ଭ ହୋଇଯାଇଛି, ତାପମାତ୍ରା ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ହେଉଛି। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକ ଠାରୁ 2-4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହୋଇଛି। ଆପଣ ଯଦି ଦେଖିବେ ଗତକାଲି ରାଜଧାନୀ ଭୁବନେଶ୍ୱରରେ ସ୍ୱାଭାବିକ ଠାରୁ 2.9 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହୋଇଛି, ଏବଂ ଗତକାଲି ଦିନର ସର୍ବୋଚ୍ଚ ତାପମାତ୍ରା ଭୁବନେଶ୍ୱରରେ 34.2 ଡିଗ୍ରୀ ରେକର୍ଡ ହୋଇଛି। ଏବଂ ଧୀରେ ଧୀରେ ତାପମାତ୍ରା ଆସନ୍ତା 4-5 ଦିନ ଭିତରେ ସ୍ୱାଭାବିକ ଠାରୁ 2-4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜଧାନୀ ଭୁବନେଶ୍ୱର ସମେତ ଆପଣଙ୍କ ଦକ୍ଷିଣ ଓଡ଼ିଶାରେ ଦେଖିବେ ଅଧିକାଂଶ ଜିଲ୍ଲାରେ 34-38 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିବା ସମ୍ଭାବନା ରହିଛି। ସେହିଭଳି ପଶ୍ଚିମ ଓଡ଼ିଶାର ତାପମାତ୍ରା ମଧ୍ୟ ଧୀରେ ଧୀରେ ବୃଦ୍ଧି ହେଉଛି, ଏବଂ ଯାହା ଫେବୃଆରୀ ମାସରେ ଆକଳନ କରାଯାଇଛି ଅଧିକାଂଶ ଜିଲ୍ଲା ଓଡ଼ିଶାର ସ୍ୱାଭାବିକ ଠାରୁ ପାଖାପାଖି 4-6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ଯାହା ଆକଳନ କରାଯାଇଛି। ଏବଂ ଯଦି ଦେଖିବେ ସାରା ଓଡ଼ିଶାର ଅଧିକାଂଶ ଅଞ୍ଚଳ ଅରେଞ୍ଜ ମାର୍କରେ ରହିଛି, ଏବଂ କିଛି ଅଞ୍ଚଳ ରେଡ୍ ମାର୍କରେ ରହିଛି, ଯେଉଁ ଗୁଡ଼ିକ କି ତାପମାତ୍ରା 40-45 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ ଚଳିତ ବର୍ଷର ତାପମାତ୍ରା। ଏବଂ ଗତ 2021 ମସିହାରେ ଯେତେବେଳେ ରାଜଧାନୀ ଭୁବନେଶ୍ୱର ବିଶ୍ୱର ବିଶ୍ୱର ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଥିଲା, ଚଳିତ ବର୍ଷ ମଧ୍ୟ ସେହି ରେକର୍ଡ ହେବାର ସମ୍ଭାବନା ରହିଛି। କାରଣ ଦୀର୍ଘ ଦିନ ହବ ଆପଣ ଦେଖୁଥିବେ ବର୍ଷା ହୋଇନାହିଁ, ତା ସହିତ ମେଘମୁକ୍ତ ଆକାଶ ଏବଂ ଯୋଉ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରହୁଥିଲା ତାହା ମଧ୍ୟ ସୁସ୍ଥ ହୋଇଗଲାଣି। ତେଣୁ ତା ସହିତ ସୂର୍ଯ୍ୟଙ୍କର ତେଜ କିରଣ ରହିଛି, ଏବଂ ଆଗାମୀ ଦିନରେ ତାପମାତ୍ରା ଅସ୍ୱାଭାବିକ ଭାବରେ ବୃଦ୍ଧି ପାଇବ। ବିଶେଷ କରି ସବୁଠୁ ରେଡ୍ ଆଲର୍ଟରେ ରହିଛି ରାଜଧାନୀ ଭୁବନେଶ୍ୱର, ଏବଂ ଦକ୍ଷିଣ ଓଡ଼ିଶାରେ ଯଦି ଆପଣ ଦେଖିବେ ମାଲକାନଗିରି, ଗୋପାଳପୁର ଏଇ ଯୋଉ ଅଞ୍ଚଳ ଗୁଡିକ ରହିଛି ସେ ଅଞ୍ଚଳ ଗୁଡିକରେ ମଧ୍ୟ ତାପମାତ୍ରା ବୃଦ୍ଧି ହେବ। ଏବଂ ଉପକୂଳ ଓଡ଼ିଶାରେ ଯେହେତୁ ବର୍ତ୍ତମାନ ଦେଖିବେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଚଳାଚଳ ଠପ୍ ହେଇଯାଇଛି, ତାର ପ୍ରଭାବରେ ବର୍ତ୍ତମାନ ତାପମାତ୍ରା ଉପର ମୁହାଁ ହୋଇଛି। ସ୍ୱାଭାବିକ ଠାରୁ ପାଖାପାଖି 2-3 ଡିଗ୍ରୀ 2-3 ଡିଗ୍ରୀ ପାରଦ ବଢ଼ିଛି, ଏବଂ ଇ ଫେବୃଆରୀରେ ରେକର୍ଡ କରିପାରେ ଚଳିତ ବର୍ଷ ତାପମାତ୍ରା। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ।